ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର, ଜରାଜୀର୍ଣ୍ଣ ଅବସ୍ଥାରେ ମାରଦା ମନ୍ଦିର, ଅତୀତର କିମ୍ବଦନ୍ତୀ ବହନ କରୁଥିବା ଗଞ୍ଜାମ ଜିଲ୍ଲା ପୋଲସରାର ମାରଦା ଜଗନ୍ନାଥ ମନ୍ଦିର ନିଜର ଐତିହ୍ୟ ହରାଇବାକୁ ବସିଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ମନ୍ଦିର। କେବଳ ଠାକୁରଙ୍କ ଆସ୍ଥାନକୁ ଛାଡ଼ିଦେଲେ ବାକି ସବୁ ନଷ୍ଟ ହୋଇଗଲାଣି। ମନ୍ଦିରର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଆଜ୍ଞା, ଜଗନ୍ନାଥ ଯେତେବେଳେ କଳାପାହାଡ଼ ଆଟାକ୍ କରିଥିଲେ କି ଏଠୁ ପଣ୍ଡାମାନେ କ'ଣ କରିଥିଲେ, ସବାରିରେ ଆଣିକରି ଏଠି ଲୁକେଇକିରି ମାଦାବାଡ଼ି କରି ଏଠି ଲୁକେଇକିରି ଅଢ଼େଇ ମାସ ରଖା ହୋଇଥିଲା। ଆଜ୍ଞା, ଏ ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଆଜ୍ଞା ପୂଜା ପାଆନ୍ତି। ଆଜ୍ଞା, ତିନି ମୂର୍ତ୍ତି ଆଉ ହନୁମାନ ଲୋକନାଥ, ଏଠି ଜଗନ୍ନାଥଙ୍କ ଆଜ୍ଞା ପିଣ୍ଡି ପୂଜା ହେଉଛି। ଆଜ୍ଞା, ଜଗନ୍ନାଥ ପଳାଠୁ ପିଣ୍ଡି ପୂଜା ଚାଲିଛି ତାଙ୍କର। ଆଜ୍ଞା, ପ୍ରସାର ଅଭାବ ଯୋଗୁଁ ଆଜି ଅବସ୍ଥା ଜଗନ୍ନାଥ ଏମିତି ପଡ଼ିଛନ୍ତି ବଣ ଜଙ୍ଗଲରେ। ଆଜ୍ଞା, ରଥ ଯାତ୍ରା ଯାତ୍ରା ଟାଇମ୍ ହେଲେ ଆଜି ମନ୍ଦିର ଶୂନଶାନ ସବୁ ବର୍ଷ। ଆଜ୍ଞା, ଏଇଭଳି ଆଜ୍ଞା ଆମର ମାରଦା ହେଉଛନ୍ତି ଗୋଟେ ଐତିହ୍ୟ ପୁରାତନ ଆମର ଜଗନ୍ନାଥଙ୍କର ସଂସ୍କୃତି। ଏଠି ଜଗନ୍ନାଥ ଯିଏକି କଳାପାହାଡ଼ଙ୍କର ଆକ୍ରମଣରେ ଆସି ଜଗନ୍ନାଥ ଆମର ଆଠ ଗୋଟ ରଜା ରଖିଥିଲେ, ଏ ମାରଦା ମନ୍ଦିରର କିଛି ଉନ୍ନତି ହେଇନି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏଇ ମାରଦା ମନ୍ଦିର ଯଦି କିଛି ଆଗକୁ ଅଧିକ ଉନ୍ନତି ହୋଇପାରିବ ତାହେଲେ ଅଞ୍ଚଳବାସୀ ଆପଣଙ୍କ ପାଇଁ ଉପକୃତ। କବିସୂର୍ଯ୍ୟ ନଗରରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। କୁହାଯାଏ କଳାପାହାଡ଼ ଆକ୍ରମଣ ସମୟରେ ମହାପ୍ରଭୁଙ୍କୁ ମାରଦା ମନ୍ଦିରରେ ରଖାଯାଇଥିଲା, ପରେ ପୁରୀ ନିଆଯାଇଥିଲା। ସେହିଦିନଠାରୁ ଏଠାରେ କେବଳ ଠାକୁରଙ୍କ ଆସ୍ଥାନକୁ ପୂଜା କରାଯାଉଛି। ହେଲେ ପ୍ରଚାର ପ୍ରସାର ଅଭାବରୁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମାରଦା ମନ୍ଦିର ତ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ସରକାର ଯଦି ପର୍ଯ୍ୟଟନ ବିଭାଗ ଯଦି ଟିକେ ମାନେ ଧ୍ୟାନ ଦିଅନ୍ତେ ବୋଲେ ବହୁତ ଉପକୃତ ହୋଇଥାନ୍ତା। ଆଉ ଲୋକ ଆସିବାଟା ଟିକେ କମିଯାଉଛି, ଭକ୍ତ ଆସିବାଟା ଟିକେ କମିଯାଉଛି, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦ୍ୱିତୀୟ ଶରଣ ଶ୍ରୀକ୍ଷେତ୍ର କୁହାଯାଉଥିବା ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ମାରଦା ମନ୍ଦିର କିନ୍ତୁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ମାରଦା ମନ୍ଦିର ପ୍ରଚାର ପ୍ରସାର ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମାରଦା ମନ୍ଦିର। ପର୍ଯ୍ୟଟନ ବିଭାଗ ଖୁବ୍ ଶୀଘ୍ର ଏହାକୁ ଧ୍ୟାନ ଦେଲେ ଏହି ମନ୍ଦିରର ବିକଶିତ ହୋଇପାରିଥାନ୍ତା। ଗଞ୍ଜାମ ଜିଲ୍ଲା ମାରଦା ମନ୍ଦିରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।